ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା তবে দশটি জেলা ইয়েলো ওয়ার্নিং করলি প্রবলর অতি প্রবল বর্ষার সম্ভাবনা তবে রাজ্যের দক্ষিণ পশ্চিম বায়ু সক্রিয় রয়েছে এর প্রভাব বিভিন্ন স্থানের প্রবল বর্ষাটি জারি রয়েছে তবে আজঠু ছবিশ তারিখ সকাল যা সবু জেলার অধিকাংশ স্থানের স্বল্পর মধ্যম ধরণের বর্ষা হবার সম্ভাবনাটি রয়েছে দশটি জেলা গোটিয়ে কিংবা দুইটি স্থানের প্রবল বর্ষা হয়ে পড়ে এই জেলাগুড়ি হল নলা কলাহ কন্ধম গঞ্জাম গজপতি রায়গড়া নবরঙ্গপুর কোরাপুট ও মালকানগির ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଅଛି ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି পরবর্তী খবর রাজ্যের খসুচি দৈনিক সংক্রমণ চব্বিশ ঘণ্টায় চিহ্ন হলে সাতশো অনচাশ জন কোভিড পজিটিভ তবে রাজ্যের উপর করোনা গ্রাফ গত চবিশ ঘণ্টা মধ্যে রাজ্যের সাতশো জন করোনা পজিটিভ চিহ্ন হয়েছেন চিহ্নট হয়ে সংক্রমিত মধ্যে চারিশো জন কোয়ার্টাইন রয়েছে বেড়ে তিনশ সাত জন স্থানীয় সংক্রমিত রয়েছেন সেইভাবে অঠর বর্ষ বয়স পঞ্চানব জন সংক্রমিত রয়েছেন এখন মিশাই রাজ্যের মোট আক্রান্ত সংখ্যা এক তিন শূন্য ছ শূন্য বৃদ্ধি পাইছি ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି ପରବର୍ତ୍ତୀ ଖବର ଚବିଶ ଘଣ୍ଟାରେ ଦୁଇଟି ଅଘଟଣ ସମୁଦ୍ରରେ ଜଳିଗଲା ଆଉ ଏକ ଟ୍ରଲର ତେବେ ପାରାଦୀପରୁ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇ ଏକ ଟ୍ରଲର ଶନିବାର ସମୁଦ୍ର ମଝିରେ ଜଳିଯିବାର ଚବିଶ ଘଣ୍ଟା ନ ପୂରଣୁ ପୁଣି ରବିବାର ଆଉ ଏକ ଟ୍ରଲର ମଝିରେ ସମୁଦ୍ରରେ ଜଳି ପାଉଁଶ ହୋଇପଡ଼ି ଅଛି ଟ୍ରଲରଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଥିବା ବେଳେ ସେଥିରେ ଥିବା ସମସ୍ତ ନଅ ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି ହେଲେ ଟ୍ରଲରରେ ଥିବା ଜିପିଏସ୍ ଟ୍ରାକିଂକୁ ମସ୍ୟଜୀବୀମାନେ ରିଟ୍ ଚିହ୍ନଟ କରିବାର ସମସ୍ୟା ଯୋଗୁଁ ଫସିଥିବା ମସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାରେ କୋଷ୍ଟଗାର୍ଡ଼ ବିଫଳ ହେଉଥିବା ଭଳି ଖବର ଏହି ଘଟଣା ପରେ ସାମ୍ନାକୁ ଆସିଅଛି ମିଳିଥିବା ଖବର ମୁତାବକ ଗତ ଶୁକ୍ରବାର ଦିନ ମା' ଭଗବତୀ ତିନ ନାମକ ଏକ ମାଛ ଧରା ଟ୍ରଲର ପାରାଦ୍ୱୀପ ସମୁଦ୍ର ମାଛ ମାରିବାକୁ ଯାଇଥିଲା ରବିବାର ଚିଲିକା ଓ ସାତବାହ୍ୟା ମଝାମଝି ଅଞ୍ଚଳରେ ଗଭୀର ସମୁଦ୍ର ଅପରାହ୍ନ ସାଢ଼େ ଚାରିଟା ବେଳେ ଟ୍ରଲରଟି ଥିବା ଟର୍ବୋ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା পরবর্তী খবর স্থির রয়েছে আজ রাজধানী ভুবনেশ্বর পেট্রোল এবং ডিজেল দর তে সুনা রূপা পরে পেট্রোল ও ডিজেল মূল্যতন হয়ে ওশার রাজধানী ভুবনেশ্বর আজ পেট্রোল দর লিটর পিছা শহে তিনটা উনিশ পয়সা থাকলে ডিজেল দাম প্রতী লিটর পিছা চৌরানব্বই টঙ্কা ছি পয়সা পৌঁছি সেইপরে দেশের প্রমুখ শহরের বি পেট্রোল ও ডিজেল দর কমিটি কিছু শহরের পরবর্তন হয়েছে এর মূল্য দিল্লি পেট্রোল লিটর পিছা ছিয়ানব্বই টঙ্কা বাত্তর পয়সা ও ডিজেল দর অনানবে টাকা বাষট্টি

ତେବେ ପେଟ୍ରୋଲ୍ ଏବଂ ଡିଜେଲ୍ର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଇଣ୍ଡିଆନ୍ ଅଏଲ୍ର ୱେବ୍ସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କଡ଼୍ ଲେଖି ନଅ ଦୁଇ ଦୁଇ ଚାରି ନଅ ନଅ ଦୁଇ ଦୁଇ ଚାରି ନଅ ନମ୍ବରକୁ ପଠାଇବାକୁ ହେବ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ পরবর্তী খবর হীরাকুদ কেন কুড়ি ফুট্র ঘাই তবে সুবর্ণপুর জেলা বনিকা থানা অন্তর্গত মেঘাল পঞ্চাত শাহজা বাহলপুর গাঁ নিকটে হীরাকুদ কেনলের কোড়িয়ে ফুট ঘাই সৃষ্টি হয়েছি হীরাকুদ ড্যামে অত্যধিক পাঁচশ বর্ষা পাড়ি পশি যোগ কেনল ঘাই সৃষ্টি হয়েছে কেনলের ঘাই সৃষ্টি হওয়া যোগ শাহজা পাধান পালি ও কুইবাহাল গাঁর শর চাষমি জলমগ্ন হয়ে পড়ছে ধান কেশের পাড়ি পশি যোগ ফসল নষ্ট হয়ে যাবে চাষী মানে চিন্তার পড়াই ସୂଚନାଯୋଗ୍ୟ ଜୁଲାଇ ଅଠର ତାରିଖରେ ହୀରାକୁଦ ଡ୍ୟାମ୍ର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମ ସାତ ନମ୍ବର ସୁଇସ୍ ଗେଟ୍ ଖୋଲାଯାଇଥିଲା ତେବେ ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳସ୍ତରଟି ବୃଦ୍ଧି ପାଇବାରେ ଲାଗିଅଛି पवर्ती खबर टुइन सिट्रे लगा वर्षा आज तेह्र जिल्लाको येलो वार्निङ गराला जारी काले शुखा रह तपाईँ टुइन सिट्रे लगा वर्षा कटक भुवन पाहाँहरू बर्षा लागिरह प्रबल वर्षापे तेटाक येलो वार्णिङ जारी रहेछ तपाईँ आसनकाली दस जालानिङ जारी गरिप्र जुल आरम्भ आज राज्य राज्यले लगातार वर्षा लागिरहुखा रिदिन पाग खरा अगस्ट प्रथम सप्ताह शेस आडको राज्य पूर्ण वर्षा ହୋଇପାରେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଲକ୍ଡାଉନ୍ରେ ଚାକିରି ହରାଇବା ପରେ ମାଂସ ବ୍ୟବସାୟ ଆରମ୍ଭ କଲେ ଏବେ ଦୁଇ ବର୍ଷରେ ଦଶ କୋଟି ଟଙ୍କାର ବ୍ୟବସାୟ ତେବେ ଆକାଶ ମାସ୍କେ ଏବଂ ଆଦିତ୍ୟ କୀର୍ତ୍ତନ ପିଲାଦିନର ବନ୍ଧୁ ବଡ଼ ହୋଇ ଉଭୟ ଇଞ୍ଜିନିୟରିଂ ହେଲେ କରୋନା ମହାମାରୀ ସମୟରେ ଅନେକ ଭାରତୀୟଙ୍କ ପ୍ରତି ସେମାନଙ୍କ ଜୀବନରେ ମଧ୍ୟ ମାଡ଼ି ଆସିଲା ଦୁଃଖଦ ଘଟଣା ତେବେ ଉଭୟ ଫିଲ୍ମ ଦେଖି ଲକ୍ଡାଉନ୍ର ପ୍ରଥମ ମାସ ବିତାଇ ଦେଇଥିଲେ କିନ୍ତୁ କ୍ରମାଗତ ଲକଡାଉନ୍ ବୃଦ୍ଧି ହେତୁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା ଏହାପରେ ଉଭୟ ଯୁବକ ଚାକିରି ପାଇଁ ଆବେଦନ କରିବା ପରିବର୍ତ୍ତେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ ସଫଳ ବ୍ୟବସାୟ ଉପରେ ପୁସ୍ତକ ପଢ଼ି ସେମାନଙ୍କର ବିଚାରଧାରା ମଜବୁତ ହୋଇଥିଲା କିନ୍ତୁ ତଥାପି ସେମାନେ ନିଶ୍ଚିତ ନଥିଲେ ଯେ ପ୍ରକୃତିରେ କ'ଣ କରିବା ଆବଶ୍ୟକତା ଅଛି ଏହି ସମୟରେ ଏକ ସ୍ଥାନୀୟ ବିଶ୍ୱବିଦ୍ୟାଳୟରେ ମାଂସ ଏବଂ କୁକୁଡ଼ା ପ୍ରକ୍ରିୟାରଣ ଉପରେ ଏକ ଧନ୍ଦାମୂଳକ ତାଲିମ ପାଠ୍ୟକ୍ରମ ସହିତ ଆରମ୍ଭ ହୋଇଥିଲା ଏହା ସହ ସେ ମାଂସ ବ୍ୟବସାୟ ପ୍ରବେଶ କରିବାକୁ ମନସ୍ଥ କଲେ ଉଭୟ ପ୍ରଥମେ ନିଜ ପରିବାରରୁ ସମ୍ପୂର୍ଣ୍ଣ ସହାୟତା ପାଇନଥିଲେ ଆଦିତ୍ୟ କହିଛନ୍ତି ଆମ ପରିବାରର ସଦସ୍ୟମାନେ ପ୍ରଥମେ ଭାବିଥିଲେ ଯେ ଆମେ କରୁଥିବା କ୍ୟାରିୟର ପ୍ରକୃତି ହେତୁ କେହି ଆମକୁ କେହି ବିବାହ তথাপি পরে সে ছিড়া হয়ে দুহে নিজে সাং মান পাখর পঁচিশ হাজার টঙ্কা সংগ্রহ করে শহেবর্গ ফুট জায়গার বিযোগ করেপিটিআইটি নামে আর তাঁর ব্যবসায় ধীরে ধীরে আগক বড় এবং বর্তমান সেই লক্ষ টাকা কারবার হোক তা ব্যবসায় বডিবায় লাগি শহর ভিত্তিক কোম্পানি ফাবি কর্পোরেসন পড়া ফি নিকটে এই দুইজ সাং ব্যবসায় দশ কোটি রংশ অংশধান କମ୍ପାନୀର ସହ ପ୍ରତିଷ୍ଠାତା କୀର୍ତ୍ତନ ଏବଂ ମସ୍କେ ଏକ ଛୋଟ ଅଂଶ ସହିତ ବ୍ରାଣ୍ଡ ସହିତ ଜାରି ରଖିବେ ପରବର୍ତ୍ତୀ ଖବର ଆର୍ଥିକ ସଙ୍କଟରେ କୁକୁଡ଼ା ଚାଷୀ ଚାଷୀ ବିକୁଛନ୍ତି ଷାଠିଏରେ ଗ୍ରାହକ କିଣୁଛନ୍ତି ଦୁଇଶହରେ ତେବେ ରାଜ୍ୟରେ କୁକୁଡ଼ା ଚାଷୀ ଏବେ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଚାଷୀ କିଲୋ ପିଛା ଷାଠିଏ ଟଙ୍କାରେ କୁକୁଡ଼ା ବିକ୍ରି କରୁଥିବା ବେଳେ ଗ୍ରାହକ କିନ୍ତୁ ତାହାକୁ ବଜାରରୁ ଦୁଇଶହରୁ ଅଧିକ ଟଙ୍କାରେ କିଣୁଛନ୍ତି ଏଭଳି ସ୍ଥିତିରେ କୁକୁଡ଼ା ମାଂସ ବ୍ୟବସାୟ ମାନ୍ଦା କରିବା ସହ ଚାଷୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି କିନ୍ତୁ ଏ କ୍ଷେତ୍ରରେ ସରକାରୀ ନିଷ୍କ୍ରିୟତା ଏବଂ ଉଦ୍ବେଗର କାରଣ ହୋଇଯାଇଅଛି ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଓଡ଼ିଶାର କୁକୁଡ଼ା ଚାଷର ବହୁତ ପଛରେ ଥିଲା ପ୍ରାୟ ଷାଠିଏରୁ ସତୁରି ପ୍ରତିଶତ କୁକୁଡ଼ା ଓ ଅଣ୍ଡା ପଡ଼ୋଶୀ ରାଜ୍ୟ ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଆସୁଥିଲା ମାତ୍ର ଦୁଇ ହଜାର ମସିହା ପରଠାରୁ ସରକାରଙ୍କର ପ୍ରୋତ୍ସାହନ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ହେତୁ ଅନେକ ଶିକ୍ଷିତ ଯୁବକ କୁକୁଡ଼ା ଏବଂ ଅଣ୍ଡା ଚାଷ ବ୍ୟବସାୟ ତଥା ଖାଦ୍ୟ ପ୍ରକ୍ରିୟାରଣ ବ୍ୟବସାୟରେ ସମ୍ପୃକ୍ତ ହୋଇପାରନ୍ତି ଆନ୍ଧ୍ର ତଥା ଅନ୍ୟ ପଡ଼ୋଶୀ ରାଜ୍ୟ କୁକୁଡ଼ା ଓ ଅଣ୍ଡା ଓଡ଼ିଶାକୁ ଆସିବା ପ୍ରାୟ ବନ୍ଦ ହୋଇଗଲାଣି ଏପରିକି ବର୍ତ୍ତମାନ ଓଡ଼ିଶାର କୁକୁଡ଼ା ଏବଂ ଅଣ୍ଡା ପଡ଼ୋଶୀ ରାଜ୍ୟକୁ ପଠାଯାଉଅଛି পরবর্তী খবর গতকাল তুলে আজ ভুবনেশ্বর সামান্য বড়ি সুনার দর তবে প্রত্যেক দিন পেট্রোল ও ডিজেল পড় সুনার দরদাম বদলি থাকে ভারতীয় বজারের বাইশ ক্যারেট সুনার দর দশগ্রাম প্রত্যয়াশ হাজার পাঁচশো পচাশ টঙ্কা বেড়ে চব্বিশ ক্যারেট সুনার মূল্য দশগ্রাম প্রত হাজার আঠশো কুড়ি টঙ্কা জনাপড়ি ওড়িশার রাজধানী ভুবনেশ্বর এবার বাইশ ক্যারট চবিশ ক্যারেট সুনার মূল্য দশগ্রাম প্রত্যয়াল হাজার নশ টাকা ও একাবন হাজার শোয় ষাঠি টঙ্কা রয়েছে দেশের প্রমুখ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି ମୁମ୍ବାଇର ବାଇଶ କ୍ୟାରେଟ୍ ଓ ଚବିଶ କ୍ୟାରେଟ୍ର ମୂଲ୍ୟ ଛୟାଳିଶ ହଜାର ନଅଶହ ଟଙ୍କା ଓ ଏକାବନ ହଜାର ଶହେ ଷାଠିଏ ଟଙ୍କା ଥିବା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ ଛୟାଳିଶ ହଜାର ନଅଶହ ଟଙ୍କା ଓ ଏକାବନ ହଜାର ଶହେ ଷାଠିଏ ଟଙ୍କା ରହିଅଛି ପରବର୍ତ୍ତୀ ଖବର ଲିଭୁନାହିଁ କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଜରୁରୀ ସ୍ଥିତି ଘୋଷଣା କଲେ ପ୍ରଶାସନ ତେବେ ଆମେରିକା କାଲିଫର୍ଣ୍ଣିଆ ପ୍ରଦେଶରେ ଜଙ୍ଗଲ ନିଆଁ ବିସ୍ଫୋରକ ରୂପ ନେଇଅଛି ଏପଟେ ଉକ୍ତ ଅଞ୍ଚଳର ପ୍ରଶାସନ ପକ୍ଷରୁ ଜରୁରୀ ସ୍ଥିତି ଘୋଷଣା କରାଯାଇଅଛି ୟା ସମାଇଟ୍ ନ୍ୟାସନାଲ୍ ପାର୍କ ନିକଟରେ ଜଙ୍ଗଲ ନିଆଁ ଭୟଙ୍କର ଭାବରେ ମାଡ଼ି ଚାଲିଅଛି ଏହାକୁ ନିୟନ୍ତ୍ରଣ ପାଇଁ ଅଗ୍ନିଶମ କର୍ମଚାରୀମାନେ ସଂଘର୍ଷ କରୁଛନ୍ତି ଏହା ସେମାନେ ବେଶ୍ ଚାଞ୍ଚଲ୍ୟପୂର୍ଣ୍ଣ ହେଉଥିବା କାଲିଫର୍ଣ୍ଣିଆ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଅଛି ଏପଟେ ଭୟଙ୍କର ଜଙ୍ଗଲ ନିଆଁ ଏପର୍ଯ୍ୟନ୍ତ ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦେଶର ଊର୍ଦ୍ଧ୍ୱଘର ଧ୍ୱଂସ ହୋଇସାରିଲାଣି ଏହାକୁ ଦୃଷ୍ଟିରେ ରଖି ମାରିପୋସ କାଉଣ୍ଟିରେ ଜରୁରୀ ସ୍ଥିତି ଘୋଷଣା କରାଯାଇଅଛି ଜରୁରୀ ସ୍ଥିତି ଘୋଷଣା ହେବା ଦ୍ୱାରା ନିଆଁକୁ ଆୟତ୍ତ ପାଇଁ ବାଇଡେନ୍ ପ୍ରଶାସନ ହସ୍ତକ୍ଷେପ କରିବ ନିଆଁ ଲିଭାଇବା ପାଇଁ ଚାରିଶହ ଅଗ୍ନିଶମ କର୍ମଚାରୀ ଏବଂ ଚାରୋଟି ହେଲିକପ୍ଟର ମୁତୟନ କରାଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ सब्सक्राइब करने बिल्कुल भी भूलतुना आपण को पाइबा सर वीडियो को शेयर करदे दे पुणी देखाहबा लैटेस्ट अपडेट्रेत बर्यंत विदाय नौ बंदे मातरम टेकेयर बाबाई।